ତ ଆଜି ମୋତେ ରିଏଲି ରିଗ୍ରେଟ୍ ହେଉଥିଲା କି ମୁଁ ଆଜି କଣ୍ଟେଣ୍ଟ ବନେଇ ପାରେ ନାହିଁ, କି ଆଜି ମୁଁ କଣ୍ଟେଣ୍ଟ ବନାଇ ପାରେ ନାହିଁ। ସେଥିପାଇଁ ମୁଁ ଏବେ ବିନା କିଛି ପରଫେକ୍ଟ ଭିଡ଼ିଓକେ ମୁଁ ବନାଉଛି, କାହିଁକିନା ମୋର ଏଇଟା ଗୋଟେ ଇମ୍ପ୍ରୁଭ୍ ହେଉ ବୋଲି ନିଜର ହ୍ୟାବିଟ୍କୁ ଭିଡ଼ିଓରେ ଦେଖିଥିଲି। ଯେଉଁଟା ବି କରିବା କରୁଛ, ଯେମିତିକି ଯିଏ ବି ଏକ୍ଜାମ୍ପଲ୍ ଡେଲି କରିବାଟା ଅଲଗା, ଡେଲି ଟିକେ ଇମ୍ପ୍ରୁଭ୍ କରୁଥିବ, ସେ ତାର ଇମ୍ପ୍ରୁଭ୍ ତାର ଡେ ବାଇ ଡେ ଟିକେ ଇମ୍ପ୍ରୁଭ୍ ଜାଣିବାକୁ ପାଇଲି ଆଜି। ଯେମିତିକି ଗୋଟେ ଗୋଲ୍ କରିଦେବ, ହେଲା ଏଇ ମାସ ଆମର ୱେଷ୍ଟ ହେଇଗଲା, ଏଇ ମାସ ୱେଷ୍ଟ ହେଇଗଲା, ତ ଭାବୁଥିଲେ ନାଇଁ କି ଆଉ କରିହେବ ନାହିଁ। ସେଟା ମୁଁ ଜାଣିବାକୁ ପାଇଲି। ମୁଁ ଜାନୁଆରୀ ମାସ ବହୁତ ହି ୱେଷ୍ଟ କରିଦେଲି, ତ ସେଥିପାଇଁ ମୋତେ ଭଲ ଲାଗୁନଥିଲା। ତ ଦେନ୍ ମୁଁ ଏବେ କିଛି ନାହିଁ, ଏବେ ବାସ୍ ଏମିତିକା ବନେଇଦେବା ସିମ୍ପଲ୍ ବୋଲି ଭାବିଲେ। ତାପରେ ତ ତମେ ବି ଯଦି ଚାହୁଁଛ କି ମୁଁ ବି ପରଫେକ୍ଟ ଭିଡ଼ିଓ ବନେଇବି, ତ ଏଇଟା କେବେ ବି ପସିବଲ୍ ହେବ ନାହିଁ। ଡେଲି କରୁ କରୁକା ସେଟା ପରଫେକ୍ଟ ଭିଡ଼ିଓ ହେବ। ଦେନ୍ ତମେ ବି ଏମିତି ଭୁଲ କର ନାହିଁ। ଡେଲି ଯିବାଟା କଲେ ତ ହେବ, ଡେଲି ଯାଉନଥିବ, ନାଇଁ ଭାଇ, ସୋମବାର ମଙ୍ଗଳବାରଠୁ ଯିବି, ସୋମବାରଠୁ ଯିବି, ତାପରେ ସୋମବାରଠୁ ନାଇଁରେ, କାଲି ଟିକେ କ'ଣ ଗୋଟେ ପର୍ବ ଅଛି, ନେକ୍ସଟ ଦିନ, ନେକ୍ସଟ ଦିନ ଯିବା, ନାଇଁରେ, ସେଇଦିନ ମୁଁ ଟିକେ କେଉଁଠି ବୁଲିବାକୁ ଯିବି, ଆରେ ନାଇଁ ନାଇଁ ନାଇଁ, ସୋମବାରଠୁ ଷ୍ଟାର୍ଟ କରିଦେବା, ପକ୍କା ଗ୍ୟାରେଣ୍ଟି ଯିବା, ସେମିତି ଭାବୁଥିବ, पर କେବେ ବି ହେବ ନାହିଁ ସେଇଟା। ତ ଟ୍ରାଏ କର ତମେ ବି କି ତମେ ସେମିତି ସ୍କିପ୍ କର ନାହିଁ, ଯେମିତିକି ମୁଁ ସ୍କିପ୍ କରିଛି ପୁରା 2024, ମାନେ 2025ରୁ ଷ୍ଟାର୍ଟ କରିଥିଲି ମୁଁ। କରୁ କରୁ ମୋତେ ଜଣା ପଡ଼ିଲା କି କେବେ ବି ପରଫେକ୍ଟ ଟାଇମ୍ ତ ଆଇବ ନାହିଁ। ଏଇଟା ତ ଫାର୍ଷ୍ଟ ରୁଲ୍। ସେକେଣ୍ଡ, ଏମିତି ମୁଁ ଭାବୁଥାଏ କି ଲୋକମାନେ କ'ଣ ଭାବନ୍ତି। ଏଇଟା ସମସ୍ତଙ୍କର ନ୍ୟାଚୁରାଲି ନାଇଁ। କେବେ ଯଦି ତମେ କେଉଁ ଜିନିଷକୁ ଯଦି କରିନ, ସେ ପର୍ଯ୍ୟନ୍ତ ତୁମେ କେବେ ବି ପରଫେକ୍ଟ କରିପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ତମେ ପ୍ରାକ୍ଟିସ୍ କରିନ। ସେଥିପାଇଁ ପ୍ରାକ୍ଟିସ୍ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏକା, ଯେମିତିକି ମୁଁ ଏବେ କରୁଛି। ତ ବିନା କିଛି ପରଫେକ୍ଟ ଭିଡ଼ିଓ ମୁଁ ଦେଖ, ଏବେ ବି ଦେଖିପାରୁଛ, ଲାଇଟିଂ ଏମିତି ହେଉଛି, ଲାଇଟିଂ ଦେଖ, ମୁଁ କଣ୍ଟେଣ୍ଟ କରେଇକା ଛାଡ଼। ଆଜିର ବି ସେଇଟା ଏକା କି ତୁମମାନେ ଛୋଟ ହ୍ୟାବିଟ୍ରୁ ଷ୍ଟାର୍ଟ କର, ପରେ ସେଟା କେତେ ବଡ଼ ହେବ ତୁମେ ଜାଣିପାରିବ ନାହିଁ। ତ ସେଥିପାଇଁ ଷ୍ଟାର୍ଟ କର, ଷ୍ଟାର୍ଟ।